ଘର ନାହିଁ ତ ରାସନ ନାହିଁ। ରାସନ ସାମଗ୍ରୀ ଲୁଟିବାର ଏ ହେଉଛି ନୂଆ ତରିକା। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କହି ହିତାଧିକାରୀଙ୍କୁ ଲୁଟୁଛନ୍ତି ଡିଲର। ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତରେ ଘର ନଥିବା ଦର୍ଶାଇ ରାସନ ସାମଗ୍ରୀ ଲୁଟ ହେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ସୁଜନପୁର ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ କୌଣସି କାରଣରୁ ଘର ସମ୍ପୂର୍ଣ୍ଣ କରିପାରିନାହାନ୍ତି, ଫଳରେ ପଞ୍ଚାୟତର ପ୍ରାୟ 35 ଜଣ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଘର ସମ୍ପୂର୍ଣ୍ଣ କରିନଥିବା ଦର୍ଶାଇ ଦୀର୍ଘ 2 ମାସ ହେବ ସେମାନଙ୍କ ରାସନ ସାମଗ୍ରୀ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଘର କରିନଥିବା ଲୋକଙ୍କ ରାସନ ସାମଗ୍ରୀ କଟାଯାଉଥିବା ଡିଲର କହିଛନ୍ତି। ଡିଲର ହେଉଛନ୍ତି ଅରୁନ୍ଧତୀ ନାୟକ। ମୁଁ 2 ମାସର ଚାଉଳ ପାଇଁ ଯେତେବେଳେ ଗଲି ତାଙ୍କ କତିକି ଅଖା ନେଇକି ମୋ ସାଇକେଲ ନେଇକି ଗଲି, ସେଠୁ ସିଏ ମୋତେ କହିଲେ ତୁମର ଚାଉଳ ତୁମକୁ ଦିଆଯିବନି। ମୁଁ କ'ଣ ପାଇଁ ମୋତେ ଚାଉଳ ଦିଆଯିବନି କହିଲେ, ତୁମେ ଘର କରିନା, ତୁମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମିଳିଥିଲା ତୁମେ ଘର କରିନା, ତୁମ ସେ ବାବଦରେ ତୁମ ଚାଉଳ କଟି ଦିଆଯାଇଛି ଆଉ ତୁମକୁ ଦିଆଯିବ ନାହିଁ। ମୁଁ କହିନି କ'ଣ ମୁଁ ଘର ନ କରିଛି ବୋଲି ମୁଁ ଚାଉଳ ପାଇମିନି, ଫେରେ ମୋ ପିଲା ଛୁଆ ଖାଇବେ କ'ଣ? ସିଏ କହିଲେ ମୋତେ ବିଡ଼ିଓ କଲେକ୍ଟର ଉପରୁ ମୋର ଅର୍ଡ଼ର ଆସିଛି, 5 ଥର ମୁଁ ଯାଇକି 5 ଥର ଫେରିକି ଆସିଲିନି। ଲେଖା ଅଛି ଭାଇ, ଯେଉଁମାନେ କରିନାହାନ୍ତି ଘର ଛାତ ପକେଇନାହାନ୍ତି କାହାର ପିଞ୍ଚି ଢଳେଇ ପଡ଼ିଛନ୍ତି ସେମାନେ ଘର କମ୍ପ୍ଲିଟ୍ ନା ଚାଉଳଟା ପାଇବେ, ବ୍ଲକରୁ ଆସିବା କହିଲି। ତେବେ ସ୍ଥାନୀୟ ସରପଞ୍ଚ ମଧ୍ୟ ରାସନ ସାମଗ୍ରୀ ବନ୍ଦ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ସ୍ଥାନୀୟ ଡିଲର ଉଦ୍ଦେଶ୍ୟମୂଳକ ଭାବେ ହିତାଧିକାରୀଙ୍କ ରାସନ ସାମଗ୍ରୀ କାଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏସବୁ ଘଟଣା ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ ଛାତ ପତନର ଘର କରିଛନ୍ତି, କିଛି ଲୋକ ବ୍ୟକ୍ତିଗତ ସମସ୍ୟା ଯୋଗୁଁ କରିପାରିନାହାନ୍ତି, କିନ୍ତୁ ଡିଲରମାନେ ସେମାନଙ୍କୁ ମିଥ୍ୟା କଥା କହି ସେମାନଙ୍କ ଚାଉଳ ହଡ଼ପ କରିବା ପାଇଁ ଯୋଜନା କରି କହୁଛନ୍ତି ଯେ ବ୍ଲକ ପ୍ରଶାସନ ଆମକୁ ଚିଠି କରିଛି, ସେଥିପାଇଁ ଆମେ ସେମାନଙ୍କ ଚାଉଳ ବନ୍ଦ କରିଛୁ। ତେଣୁ ମୁଁ ଚାହୁଁଛି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନାଇଁ ଦେଖନ୍ତୁ, ମଝିରେ ମଝିରେ କ'ଣ ହେଉଛି, ଆମର ବର୍ତ୍ତମାନ ଯେଉଁ ସିଜନ୍ ଚାଲୁଛି, ସିଜନ୍ରେ ଯେନ୍ମାନଙ୍କୁ ମୋଟିଭେଟ୍ କରିବା ପାଇଁ କେବେ କେବେ ଏମିତି କଥା କିଏ କହି ଦେଉଛନ୍ତି, ଆମେ ଏହି ଭିତରେ ରଖୁଛୁ। କାହାକୁ ବି ଯେଉଁ ରାସନ ଅଛି ତା ଥ୍ରୁରେ ଆମକୁ ମନା କରିବୁ ନାହିଁ। ମଝିରେ ମଝିରେ ହେଇପାରେ ବି କିଏ ଆଉଟ୍ ଅଫ୍ ଅର୍ଡ଼ର ଯାଇକି ଏମିତି କିଛି ଅର୍ଡ଼ର ଦେଇଥିଲେ, କିନ୍ତୁ ୱି ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ରାସନ୍ କାର୍ଡ଼ ଷ୍ଟପ୍ ହେବ। ତେବେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କହି ହିତାଧିକାରୀଙ୍କୁ ଲୁଟୁଥିବା ଡିଲରଙ୍କ ଉପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।